କେତେବେଳେ କ'ଣ ହବ ଆମେ କିଛି ବି କହିପାରିବାନି। ଅଚାନକ ମୋ ଦେହ ଏତେ ଖରାପ ହେଇଗଲା ଯେ ରାତି ରାତି ଆସିବାକୁ ପଡ଼ିଲା। ସକାଳୁ ସକାଳୁ ଭାଇନାଙ୍କର ମୋର ଆଉ ମାଆଙ୍କର ବାହାରି ଯାଇଥିଲି। ମାଆଙ୍କର ଯେହେତୁ ଗୋଡ଼ ପେନ୍ ହେଉଛି ସେଥିପାଇଁ ପଳେଇଥିଲୁ ମେଡ଼ିସିନ ପାଇଁ। ଏ ମେଡ଼ିସିନ କି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଇଏ ଭାରି ଭଲ ଲାଗେ। ବଲ୍ ଭଳିକା କୁନି କୁନି ଛୋଟ ଛୋଟ ଥାଏ, ତ ସେଥିପାଇଁ କି ସାର୍ଙ୍କୁ ମାଗି ଗୋଟେ ନେଇ ଆସିଥିଲୁ। ଭାଇନାଙ୍କର ମୋର ସେମିତି ଖାଇ। ଆପଣମାନେ ଏମିତିକା ମେଡ଼ିସିନ କେବେ ଖାଇଛନ୍ତି ନା ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଆଙ୍କର ବାପ ଘରେ, ମାନେ ମୋ ଜେଜେ ଶ୍ୱଶୁରଙ୍କ ଘରେ। ମାମୁଁ ଘରକୁ ଯାଇଛି ମାନେ ମାମୁଁ ଘର ମଜା କ'ଣ କୋଉଠି ଅଛି। ଜେଜେଙ୍କର ମୋର ମାଆଙ୍କର ବସି ପଡ଼ିଥିଲୁ ଧନିଆ ପତ୍ର ବାଛିବାକୁ। ଯେହେତୁ ଆମ୍ବୁଲ ପଡ଼ିକି ଧନିଆ ପତ୍ର ଚଟଣି ଟିକେ ହବ, ତାପରେ ଆମ ହିରୋଇନ ବସି ପଡ଼ିଥିଲେ ରୋଷେଇ କରିବା। ଯେହେତୁ ମା ଯାଇଛନ୍ତି ବାପ ଘରକୁ, ଗାଁ ନ ବୁଲିଲେ କ'ଣ ହବ, ସେଥିପାଇଁ ଗାଁରେ ବୁଲି ସମସ୍ତଙ୍କୁ ଦେଖା। ମୋ ଦିଅର ମାନଙ୍କ ସହିତ ମଜାମସ୍ତି କରି ଚାଲି ଯାଇଥିଲି ପଖାଳ କଂସେ ଖାଇବା। ମାମୁଁ ଘର ଯିବି ପୁଣି ପଖାଳ ଖାଇବିନି। ତାପରେ ମାମୁଁ ଘରୁ ଆସିଲା ପରେ ବାହାରି ପଡ଼ିଥିଲି ମୁଁ କଟକ। ଯେହେତୁ ମୋର ପୂର୍ବ ଦିନ ହିଁ ଦେହ ଖରାପ ହେଇଯାଇଥିଲା, ଯେହେତୁ ମା ବାହାରିଥିଲେ ତାଙ୍କ ଦେହ ଦେଖେଇବାକୁ, ଦେହ ଦେଖେଇକି ସେଇପଟେ ମାମୁଁ ଘରକୁ ଯାଇଥାନ୍ତେ, ତ ସେଥିପାଇଁ ମୁଁ ମାଆଙ୍କୁ କହିଥିଲି ମା ମତେ ବି ଟିକେ ମାମୁଁ ଘର ନେଇ ଚାଲନ୍ତୁ, ମୁଁ ବି ଟିକେ ବୁଲିକି ଆସିବି। ତାପରେ ମାମୁଁ ଘରୁ ଆସିଲା ପରେ ମୁଁ ବାହାରି ପଡ଼ିଥିଲି କଟକ। ରାତି ଯାକ ଜମା ବି ଶୋଇପାରି ନଥିଲି, ଡାହାଣ ହାତ କାମ ବି କରିବା ବନ୍ଦ କରିଦେଇଥିଲା। କଟକରେ ଆସି ପହଞ୍ଚିଲା ପରେ ସକାଳୁ ସକାଳୁ ଭାଇ ଆସିକି ବି ପହଞ୍ଚି ଯାଇଥିଲା ମତେ ନେଇକି ଯିବା ପାଇଁ ମେଡିକାଲ। ଯେହେତୁ ଭାଇନାଙ୍କର କାମ ଥିଲା ସେଥିପାଇଁ ସେ ରହିପାରି ନଥିଲେ, ତ ଭାଇ ମତେ ନେଇକି ଯାଇଥିଲା। ତ ଭାଇ ସାଙ୍ଗରେ ସାନ ଭଉଣୀ ବି ପଳେଇ ଆସିଥିଲା, କାହିଁକି ନା ତାର ବି ଚେକଅପ୍ କରିବାର ଥିଲା, ତା ଦେହ ବି ଟିକେ ଭଲ ନାହିଁ। ତାପରେ ସନ୍ଧ୍ୟା ବେଳେ ଭାଇନାଙ୍କର ସାଙ୍ଗ ଆସିଥିଲେ, ତ ସେଥିପାଇଁ କି ସାନ ଭଉଣୀ ବସି ପଡ଼ିଥିଲା ତାଙ୍କ ପାଇଁ ଟିକେ କଟଲେଟ୍ କରିବ ବୋଲି। ତ ଏଠି ସେ ପ୍ରିପାରେସନ କରିକି କଟଲେଟ୍ ଛାଣିବାରେ ବସି ପଇଲା। କାଳି ବି ନେଇ ଦି ଜଣ ଯାକ ମିଶିକି ପୁରା ଜୋରସୋର ଭାବରେ ଏଠି ପ୍ରିପାରେସନ କରୁଥିଲେ। ଫାଇନାଲି କଟଲେଟ୍ ଛାଣିଦେଲେ ଆଉ ନେଇକି ତାଙ୍କ ସାଙ୍ଗକୁ ଦେଇଦେଲେ। ଏ ଦି ଜଣ ହଉଛନ୍ତି ଭାଇନାଙ୍କର ଛୋଟବେଳ ସାଙ୍ଗ। ତ ଏଠି ଛଣାଛଣି ସରିଗଲା, ତ ସାଙ୍ଗମାନେ ଖାଇକି ପଳେଇଲେ। ତାପରେ ସିଏ ଆଉ ଛାଣି ଛୁଣିକି ଶାଳି ଭିଣେଇ ବସି ପଇଲେ ଦି ଜଣ ଖାଇବେ ବୋଲି। ଯେହେତୁ ମୋ ଦେହ ବହୁତ ହିଁ ଖରାପ ଅଛି, ତ ମତେ ବି କହିଲେ ଭାଇନା ଖାଇବାକୁ, ତ ମୁଁ ଡରିକି ଖାଇଲିନି। ଦେଖିଲା ବେଳୁ ତ ଲୋଭ ହଉଥିଲା, କିନ୍ତୁ ଡର ମନ ଭିତରେ ଅଛି, କାହିଁକି ନା ଖାଇଲେ ଦେହ ଆହୁରି ଖରାପ ହେଇଯିବ। କାରଣ ଏଇ ସବୁ ଜିନିଷ ଖାଇ ଖାଇକି ଆଜି ଦେହ ବହୁତ ହିଁ ଖରାପ। ନାଇଁ, ଅତି ଲୋଭରୁ ମୃତ୍ୟୁ ହିଁ ହେଇଥାଏ।